କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ତାର ଗ୍ରାମରେ ଅଗ୍ନିକାଣ୍ଡ ଘଟି 6 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି। ଏହି ଘଟଣାରେ 6-7 ମାସର ଏକ ଶିଶୁପୁତ୍ର ଓ ତା ମା ପୋଡ଼ିଯାଇ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ବୋରିଗୁମା ଓ ପରେ ଜୟପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ହେଲେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବୈପାରିଗୁଡ଼ାରୁ କାଳିଚରଣ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।